हम पढ़ुचंती एजुकेशन एंड द ग्रोइंग चाइल्ड। हम पूर्व क्लास रे पढ़िथिले प्रभु लेखारे जे एजुकेशन शुड बी टू डिस्कवर द डीपर सेल्फ, द रियल साइकिक एंटिटी विदिन, ताकू परिप्रकाश करबा पई हमर कार्य आम एक माध्यम सृष्टि करबा। एवं तापर पैराग्राफ रे पढ़ले प्रभु लिखुचंती एक्चुअल एज होची 7 to 8 जेते बेले जो गुडाक आमे कहूचे स्कूलिंग स्कूलिंग रो जो धाराटा बा रेगुलर स्कूलिंग बा रेगुलर काइंड ऑफ स्टडी को परमिसिबल एज होची 7 to 8। प्रभु लिखुचन द फास्ट इंटेंशन, the first attention of the teacher must be given to the medium and the instruments, and until these are perfected, to multiply subjects of regular instruction is to waste time and energy. When the mental instruments are sufficiently developed to acquire a language easily and swiftly, that is the time to introduce him to many languages. Not when he can only partially understand what he is taught and masters it laboriously and imperfectly. Moreover, one who has mastered his own language has one very necessary facility for mastering another. With the linguistic faculty unsatisfactorily developed in one's own tongue, to master others is impossible. To study science with the faculties of observation, judgment, reasoning, and comparison only slightly developed is to undertake a useless and thankless labor. So it is with all other subjects. कहले जे शिक्षकଙ୍କର फास्ट अटेंशन कौन रहबा कथा? The first attention of the teacher must be given to the medium and the instruments, and until these are perfected, जे पर्यंत निजर पिलार गोटे जो मातृभाषा रही तापरे सेटा आसीबो। तेणु कहते कौ मीडियम कौ भाव बा कौ भाषा ता सहित तुम कम्युनिकेट कर। तेणु जदि तुम ता न करुच ताहले जो मल्टीपल माने बहुत गुड़े सब्जेक्ट ताकू दे दउच ताहले केवल वेस्ट ऑफ टाइम एंड एनर्जी। जेतेबेले मेंटल इंस्ट्रूमेंट बा मानसिक आमर जो जंत्र रही मनटे रही मनर अनेक गुड़े विभाग रही जोटा कि तार निजर इंस्ट्रूमेंट भाविबा, इमेजिनेशन कल्पना करिवो, तापर एनालिसिस करिवो, ऑब्जर्व करिवो, विचार करिवो, कंपैरिजन करिवो। ये सब जो गुड़ा तार जो इंस्ट्रूमेंट गुड़ाक से जेतेबेले सफिशिएंटली डेवलप्ड हबो तापरे तमे ताकू मेनी लैंग्वेज दबो, अनेक जेते प्रकार भाषा दउछ दियो, किंतु सेठी लिखि नॉट व्हेन ही कैन ओनली पार्शियली अंडरस्टैंड व्हाट ही इज टॉट एंड मास्टर्स what he is taught and masters it laboriously and imperfectly। सी जे पर्यंत कौन निजे कहूची, कौन सी शुणुची, कौन ताको पढ़ाऊची, को भाषा पढ़ाऊची, सी एपर्यंत से भाषा इटसेल्फ बुझी नहीं, तेबे ताकू सही समय रे अन्य जिनस गुड़ाक दबा, अन्य लैंग्वेज दबा, ये सब जिनस कौन करुची ना तापाई एक्चुअली बहुत परिश्रमदायक हबो एवं सी कौथिरे भी मास्टर हो पारिबो नाही। से आउ थे लिखुचंदी विथ द लिंग्विस्टिक फैकल्टी अनसैटिस्फैक्टरी डेवलप्ड इन वन्स ओन टंग टू मास्टर अदर्स इज इम्पॉसिबल। जे जे पर्यंत जो पिलाटीए बा शिशुटीए बा मनुष्यटीए भी कहूँ निज भाषा निजर जो मातृभाषा रही से भाषा रे जदि अनसाटिस्फैक्टरी डेवलप्ड होइछि तामाने विकसित हेई नाही, अविकसित होइछि, ताहले सीए अन्य कोनोसी थिरे मास्टर हवा बा प्रभुत्व हासिल करिबा इज इम्पॉसिबल, असंभव।
To study science with the faculties of observation, judgment, reasoning, and comparison, only slightly developed, is to undertake a useless and thankless labor. ସେଥିପାଇଁ ଆମର ଗୋଟେ କଥା ମୂଳରୁ ଆରମ୍ଭରୁ ଯୋଉଟା ମନେ ରଖିବା ଉଚିତ ଯେ କୋଉ ପିଲାଟି ତାର ମାତୃଭାଷା ତାକୁ ସୁଦୃଢ କରିବା ଉଚିତ। Listen, the mother tongue is the proper medium of education, and therefore the first energies of the child should be directed to the thorough mastering of the medium. Almost every child, almost every child has an imagination, an instinct for words, a dramatic faculty, a wealth of idea and fancy. ପ୍ରତ୍ୟେକ ଶିଶୁ ପାଖରେ କଳ୍ପନା କରିବା, ତାର ଏକ ଏଟା ହଉଛି ନିଜସ୍ୱ ସ୍ୱପ୍ରବୃତ୍ତି, ନିଜସ୍ୱ ପ୍ରବୃତ୍ତି। ସେ କଳ୍ପନା କରେ ଏବଂ ଶବ୍ଦ ସିଏ ଗୋଟେ ପ୍ରକାଶ କରିବ, ସିଏ ଯୋଉ ଶବ୍ଦ ଜାଣିଛି ସେଇଭଳି ଭାବରେ ସେ ପ୍ରକାଶ କରିବ। ଡ୍ରାମାଟିକ ଫ୍ୟାକଲ୍ଟି, ଗୋଟେ ବର୍ଣ୍ଣନା କରିବାରେ ବି ତା ଭିତରେ ଡ୍ରାମା ୱେରେ କରିବାରେ ବି ତା ପାଖରେ ସାମର୍ଥ୍ୟ ଥାଏ। ଏବଂ ଆଇଡିଆ ଏବଂ ଫ୍ୟାନ୍ସି ଉଭୟର ସମ୍ପତ୍ତିର ସେ ଅଧିକାରୀ ମଧ୍ୟ ଥାଏ। ତାମାନେ ତା ଭିତରେ ଧାରଣା ଥାଏ ନଥାଏ ନୁହଁ, ସେ ଭିନ୍ନ ଭିନ୍ନ ଜିନିଷ ଭିନ୍ନ ଭିନ୍ନ ଭାବରେ ଧାରଣା କରିପାରେ, ତାକୁ ଭିନ୍ନ ଭାବରେ କେମିତି କୌତୁକରେ, କେମିତି କଣ କୋଉଠି ନଲେଜରେ, କୋଉଠି କେତେବେଳେ କୋଉ ଭଳି ଭାବରେ ସେ ପ୍ରକାଶ କରିବ, ଏ ସାମର୍ଥ୍ୟଟି ତାର ଆକ୍ଚୁଆଲି ଥାଏ। This should be interested in the literature and history of the nation. Instead of stupid and dry spelling and reading books looked on as a dreary and ungrateful task, he should be introduced by rapidly progressive stages to the most interesting parts of his own literature and the life around him and behind him, and they should be put before him in such a way as to attract and appeal to the qualities of which I have spoken. ତେଣୁ ତାର ନିଜ ମାତୃଭାଷାରେ ଦକ୍ଷତା ଆଣିବା ସହିତ ସେଥିରେ କେମିତି ଅଧିକରୁ ଅଧିକ ସେ ପାବଛ ପରେ ପାବଛ ଅଗ୍ରଗତି କରିବ, ସେଥିପାଇଁ ତାର ନିଜର ଯୋଉ ସାହିତ୍ୟ ରହିଛି, ସେ ସାହିତ୍ୟରେ ଯୋଉ ଆଗ୍ରହ ଉଦ୍ଦୀପକ ଏବଂ କିଛି ମାନେ ଗୋଟେ ନୂତନ ଗୋଟେ କ୍ୟୁରିସିଟି ତା ଭିତରେ ଆସୁଥିବ, ସେଇ ଭଳିଆ ଅଂଶ ରହିଛି ଯୋଉଟା କି ତା ନିଜ ସାହିତ୍ୟରେ, ସେଇଟାକୁ ତା ପାଖରେ ଆଣିବା ଉଚିତ। ଏବଂ ତାର ଚତୁଃପାର୍ଶ୍ଵରେ ଜୀବନର କେତେ ଗୁଡିଏ ଧାରା ରହିଛି, ସେ ଧାରାରେ ନୂତନତ୍ୱ, ତା ପଶ୍ଚାତରେ କଣ ନୂତନତ୍ୱ ରହିଛି, ଏଗୁଡାକ ଦେ ସୁଡ୍ ବି ପୁଟ୍ ବିଫୋର ହିମ୍ ଇନ୍ ସଚ୍ ଏ ୱେ, ଏମିତି ଉପାୟରେ ତା ଆଗରେ ପରିପ୍ରକାଶ କରାଇବ ଯେମିତି ତା ଭିତରେ ମାନେ ଆଟ୍ରାକ୍ସନ ଆସିବ, ଆକର୍ଷିତ ହବ, ହଁ ମୋର ଏଥିରେ ଡେଭଲପ ହବ, ମୁଁ ଆହୁରି ଏଥିରେ ମୋର ଅଧିକରୁ ଅଧିକ ଦକ୍ଷତା ପ୍ରକାଶ କରିବି। All other study at this period should be devoted to the perfection of the mental functions and the moral character. A foundation should be laid at this time for the study of history, science, philosophy, art, but not in an obtrusive and formal manner. ଏମିତି ଗୋଟେ ହାପାଜାଡ କରିକିରି ମନ ଇଚ୍ଛା ଗୋଟେ ନିତ୍ୟ ନୈମିତିକ ଧାରାରେ ଏମିତି ତିଆରି ନ କରିକି ତାକୁ ତାର ନିଜ ମାତୃଭାଷାରେ ତାକୁ ଷ୍ଟ୍ରଙ୍ଗ କରିବ, ତା ସହିତ ତାକୁ କେମିତି ସେଥିରୁ ସିଏ ଜିଜ୍ଞାସା ଭାବ ଡେଭଲପ ହବ, ତା ଚତୁଃପାର୍ଶ୍ଵରେ ଥିବା ଘଟଣା, ଚତୁଃପାର୍ଶ୍ଵରେ ତାର ନିଜର ମାତୃଭାଷା, ନିଜର ସଂସ୍କୃତି, ତା ଭିତରେ କଣ ରହିଛି, ଏସବୁ ଏମିତି ତା ପାଖରେ ପ୍ରେଜେଣ୍ଟେସନ କରିବ ଯେମିତି ତା ଭିତରେ ଅଧିକରୁ ଅଧିକ ଜାଣିବାର ଆଗ୍ରହଟି ସୃଷ୍ଟି ହବ। ତା ସେଇ ସମୟରେ ଅନ୍ୟ ଯୋଉ ଗୁଡାକ ଡେଭଲପ ହବା ଦରକାର, ତାର ମେଣ୍ଟାଲ ଫଙ୍କସନିଂ ଡେଭଲପ ହବ। କେମିତି ସେ ଆମେ ବେଳେ ବେଳେ କଥା ହଉଛୁ ଯେ କଥାରେ ବି ଥଟ ରେ ବି କରପସନ କରନ୍ତି, ମନ ଇଚ୍ଛା ଥଟ କରନ୍ତି, ଇମାଜିନେସନ ବି ସମସ୍ତେ କରିପାରନ୍ତି। ତେଣୁ ସେଇଗୁଡାକ କେମିତି ଡେଭଲପ ବି ହବ, ଅବଜରଭେସନ ପାୱାର କେମିତି ଡେଭଲପ ହବ, ଆ ବିଷୟରେ ଯଦି ତମେ ଗୋଟେ କିଛି ନୂତନ ଚାହୁଁଛ, ତାହେଲେ ଏଇ ଫାଉଣ୍ଡେସନ ରେ ତାର ମୂଳ ଦୁଆ ଯେତେବେଳେ ପଡିବ ଏଇ ଯୋଉ ବୟସ ଆରମ୍ଭରେ, ସେତେବେଳେ ଏଇଗୁଡାକ ଡେଭଲପ କରାଅ। ତମେ ତାକୁ ସବଜେକ୍ଟ ଦେଇ ଦେଇକିରି ତା ଭିତରେ ତାକୁ ରୁନ୍ଧି ଦିଅନି।
ତେଣୁ ଏଇଥିରେ ତା ପାଇଁ କଣ ହୁଏ, ଫାଉଣ୍ଡେସନ ଟା ତିଆରି ହବ, ପଢିବ। ସେ ପଢିଆ ଇତିହାସ ପଢିବା ପାଇଁ, ବିଜ୍ଞାନ ପଢିବା ପାଇଁ, ଫିଲୋସଫି ପଢିବା ପାଇଁ, ତା ଭିତରେ ଫାଉଣ୍ଡେସନ ଟା ଡେଭଲପ କରିବ। ଆମେ କଣ କରୁ, ମାନସିକ ଦକ୍ଷତା, ମାନସିକ ଯନ୍ତ୍ରର ଯୋଉ ଗୁଣାବଳୀ, ଯୋଉ ତାର ଯୋଉ ଗୁଡାକ ହଉଛି ଯନ୍ତ୍ର, ତାର ଦକ୍ଷତା, ତାର ଗୁଣାବଳୀରେ ବିକାଶ, ସାମର୍ଥ୍ୟରେ ବିକାଶ ନ କରି ଆମେ କେବଳ ଯଦି ବିଷୟ ତାକୁ ପଢେଇ ଦେଇ ଯାଉଛେ, ବହି ଗୁଡାଏ ଦେଇ ଦଉଛେ, ତାହେଲେ ତାର ନିଜର ଯୋଉ ଯାନ୍ତ୍ରିକ, ଯୋଉ ମନର ହଉ, ପ୍ରାଣର ହଉ, ଶରୀରର ହଉ, ଯୋଉ ବିକାଶ ହବା ଦରକାର, ସେ ବିକାଶ ହେଇପାରୁନି। ଏଭ୍ରି ଚାଇଲ୍ଡ ଇଜ ଏ ଲଭର ଅଫ ଇଣ୍ଟରେଷ୍ଟିଂ ନାରେଟିଭ, ଏ ହିରୋ worshipper and a patriot। ପ୍ରତ୍ୟେକ ପିଲା, ପ୍ରତ୍ୟେକ ଶିଶୁ, ସେମାନେ ଯଦି ତମେ ଯେକୌଣସି ଘଟଣାକୁ ଟିକେ ଭଙ୍ଗୀରେ କହିବ ବା ଗୋଟେ ସୁନ୍ଦର ଡାଇଲଗ ରେ ଏମିତି କହିବ, ତାହେଲେ ସେମାନେ ତାର ଭାରି ସାଙ୍ଗେ ସାଙ୍ଗେ ସେମାନେ ତାକୁ ଆଗ୍ରହ ଦେଇକି ଶୁଣିବେ। ଯେମିତି କିି ଆମର ବର୍ତ୍ତମାନ ଯଦି ରାମାୟଣ ମହାଭାରତ ଆମେ ବଡ ବଡ ଯୋଉମାନେ ବସି ଦେଖି ଦଉଛୁ ବଡ ମାନଙ୍କ ପାଇଁ ଯୋଉଟା, କିନ୍ତୁ ପିଲାଙ୍କ ପାଇଁ ସେଇଟା ହେଲେ ତାଙ୍କୁ ଟିକେ ବୋର ଲାଗିବ। କିନ୍ତୁ ଶିଶୁ ମାନଙ୍କ ପାଖରେ ତାକୁ ଯଦି ଯୋଉ ଛୋଟା ଭୀମ ଦଉଛି, ଛୋଟା ହନୁମାନ ଦଉଥିଲା, ସେ ତାକୁ ଗୋଟେ ଭିନ୍ନ ଉପାୟରେ ତାଙ୍କୁ କ୍ୟୁରେଟିଭ ନ୍ୟାରେଟିଭ ଚେଞ୍ଜ କରୁଛି, ଇଣ୍ଟରେଷ୍ଟିଂ କରୁଛି। ସେଇ ଘଟଣାଟି ତାଙ୍କ ପାଖରେ ଯେତେବେଳେ ଏକ ଭିନ୍ନ ନ୍ୟାରେଟିଭରେ ତାଙ୍କ ପାଖରେ ପହଞ୍ଚୁଛି, ତାଙ୍କର ଇଣ୍ଟରେଷ୍ଟିଂ ସେଇଟା ସ୍ୱତଃସ୍ଫୂର୍ତ ଭାବରେ ସେମାନଙ୍କ ପାଖରେ ଥାଏ। ଏବଂ ଆଉ ଗୋଟେ କଥା କହିଲେ ଯେ ପ୍ରତ୍ୟେକ ଶିଶୁ ହିରୋ worshipper। ସେମାନେ ସବୁବେଳେ ସମସ୍ତେ ଚାହାନ୍ତି ମାନେ ଆଗରେ ରହିବେ, ଯୋଉମାନେ ଆଗ ଧାଡିର ବ୍ୟକ୍ତି, ଯୋଉମାନେ ସମସ୍ତ ଆମେ ଯୋଉମାନେ ହିରୋ ବୋଲି କହୁଛେ, ଫିଲ୍ମ ହିରୋ କଥା ପଡୁନି, ଫିଲ୍ମ ହିରୋ ବି ଯୋଉ ହିରୋ ପଡିଲା, କାହିଁକି ପଡିଲା, ସେଇ ଯୋଉ କ୍ୟାରେକ୍ଟରରେ ଯେ ହିରୋ କ୍ୟାରେକ୍ଟର କରୁଥାଏ, ସେ ସବୁ ଅସମ୍ଭବକୁ ସମ୍ଭବ କରାଏ। କିଛି ନଥବ, ପୁରା ସିଏ ଆସିବ 10-12 ଜଣଙ୍କୁ ଠେଲି ଫୋପାଡି ଦବ। ସେ ଯୋଉ ବୀର ଗାଥା ଏବଂ ୟେସ୍ ଆଇ ଆଇ ଡୁ, ଆଇ କ୍ୟାନ ଡୁ, ଏଇ ଯୋଉ ହଁ ସେ ମୁଁ କରିପାରିବି, ଏଇ ଯୋଉ ଗୋଟେ ନିଜ ଭିତରର ଅପୂର୍ବ ସାହସ କୁହ ବା ତାକୁ କହିପାର, ନିଜର ବୀର ମୁଁ ଉଦ୍ଦୀପନା କହିବି ନାହିଁ, ବି ମାନେ ସାହସୀ ଗୋଟେ ମନୋବୃତ୍ତି ସମସ୍ତଙ୍କ ଭିତରେ ଥାଏ। ଏବଂ ଯିଏ ସାହସୀ ହେଇଥାଏ, ତା ପ୍ରତି ଶିଶୁ ମାନେ ତାକୁ ଭଲ ପାଆନ୍ତି, ତାଙ୍କୁ ଆଇଡିଆଲ ବୋଲି ମାନନ୍ତି। ସେଇଥିପାଇଁ ଯେତେବେଳେ ଯୋଉ ଲୋକ ପିଲାମାନେ ବି ଟିଭି ଦେଖନ୍ତି ବା ଫିଲ୍ମ ଦେଖନ୍ତି, ସିଏ ଜାଣନ୍ତି ନାହିଁ ଯେ ଏଟା ଆକ୍ଟିଂ ହଉଛି। ତେଣୁ ଯିଏ ହିରୋ ରୋଲ କରିଥାଏ, ସେମାନେ ତାଙ୍କ ପାଇଁ ଆଇଡିଆଲ ହେଇଯାଆନ୍ତି। ସିଏ କଣ ପାଇଁ ଆଇଡିଆଲ ହୁଅନ୍ତି, କାହିଁକି ନା ସିଏ ସବୁ କିଛି କରିପାରୁଛନ୍ତି ଏବଂ ସମସ୍ତେ, ସବୁ ଶିଶୁ ତାକୁ ପସନ୍ଦ କରନ୍ତି। ଏବଂ worshipper ମାନେ ତାର ଫଲୋଅର ହେବେ, ତାର ଫଲୋଅର ହେବେ। ଏବଂ ଦେଖିବେ ଆହୁରି ଗୋଟେ କଥା ହଉଛି, ଯେତେବେଳେ ଆମେ ବଡ ହେଇଗଲା ପରେ ଆମର ଅଲଗା ପ୍ରକାର ଥଟ ଆସେ, କିନ୍ତୁ କ୍ୟାରେକ୍ଟର ଯେତେବେଳେ ଚାଲିଥିବ, ସିଏ ମରିଗଲା ପୁଣି ବଞ୍ଚି ଉଠିବ, ସେଇଟା ତାଙ୍କ ପାଇଁ ରିଅଲ। ଆମେ କହୁଛୁ ମରିଗଲା ତ ସେ ଆଉ କୋଉଟା ଉଠିବ, ଆଉ ଗଲା ମରିଗଲା ଯେ ଏ ଜନ୍ମ ନାହିଁ, ସେ ପୁଣି ଆଉ ଗୋଟେ ଜନ୍ମ ନେଲେ ବଡ ଯୋଉମାନେ ହେଇଛି, ଆମେ ଏସବୁ ଏତେ ଥଟ କରୁଛୁ। କିନ୍ତୁ ସେଇଥିପାଇଁ ଯୋଉ କାର୍ଟୁନ ପିକ୍ଚର କରାଯାଏ, ସେ ତାକୁ ପୁରା ରିଅଲିଷ୍ଟିକ ଭାବନ୍ତି। ଯିଏ ମରିକି ପୁଣି ବଞ୍ଚିକି ଉଠିବ, ହଁ ଇଏ ହଉଛି ଠିକ। ମାନେ ସବୁ ଜିନିଷ ଯୋଉଗୁଡାକ ଅଗ୍ରଗତି କରୁଥିବ ଏବଂ ନିଜର ସବୁ ସାମର୍ଥ୍ୟ ଦେଖଉଥିବ, କେହି କରିପାରୁନଥିବ ସିଏ କରିଦଉଥିବ, ତାକୁ ସବୁ ଶିଶୁ ମାନେ ମାନନ୍ତି, ଗ୍ରହଣ କରନ୍ତି, ପୂଜା କରନ୍ତି, ତାକୁ ଆଇଡଲ ବୋଲି ନିଅନ୍ତି। ଆଣ୍ଡ ଏ ପ୍ୟାଟ୍ରିଅଟ, ଦେଶଭକ୍ତ ମଧ୍ୟ ହେଇଥାନ୍ତି ସମସ୍ତେ। appeal to these qualities in him and through them let him master without knowing it the living and human parts of his nation's history। Every child is an inquirer, investigator, analyzer, a merciless anatomist। ପ୍ରତ୍ୟେକ ଶିଶୁ ସବୁବେଳେ ଅନିସନ୍ଦିଷ୍ଟ ଥାଏ, ନୂଆ କଥା ଜାଣିବା ପାଇଁ ତା ଭିତରେ ଇଚ୍ଛା ଥାଏ। ସେଥିପାଇଁ ଯୋଉ ବେଳେ ବେଳେ ଗାଡି ଫାଡି ଯୋଉ ଛୋଟ ଗାଡି ଦିଆଯାଏ, ତାକୁ ସେ କଣ କରନ୍ତି, ଖୋଲନ୍ତି ତା ଭିତରେ କଣ ଅଛି ଦେଖିବା ପାଇଁ।
ଯଦି ଆଗରୁ ସବୁ ଆମେ ଦେଖିଥିବା, ଯେତେବେଳେ ରେଡିଓ ବାଜୁଥିଲା ସିଏ ତାକୁ ଏପଟ ସେପଟ ହେଇକି ଛୁଆ ଅନଉଥିଲା, କୋଉଠି କହୁଛି କିଏ କହୁଛି, ତା ଆଗ ପଛ ଚାରିଆଡେ ଦେଖୁଥିଲା, କହିଲା ସମସ୍ତେ ତ ମୋ ଆଗରେ ବସିଛନ୍ତି, ଆ ଭିତରେ କିଏ କହୁଛି। ସବୁ ସମସ୍ତଙ୍କ ଭିତରେ ଇନକ୍ୟୁଜିଟ୍ ଥାଏ। ଏବେ ବି ଆମ ଭିତରେ ବି ଦେଖୁନାହାନ୍ତି, ମନେ କରାଯାଉ କୋଉଠି କଣ ଗୋଟେ ଘଟଣା ଘଟୁଛି, ଆମେ ଯାଇକୁ ସାଙ୍ଗେ ସାଙ୍ଗେ କଣ ହଉଛି, କଣ ହେଲା, କାହିଁକି ହେଲା, କିଏ କଲା, ସାଙ୍ଗେ ସାଙ୍ଗେ ଦେଖୁ। ଇଏ ହଉଛି ଇନକ୍ୟୁଜିଟନେସ୍। ଏ ଇନକ୍ୟୁଜିଟନେସ୍ ସମସ୍ତଙ୍କ ପାଖରେ ଥାଏ। ଆଉ ଗୋଟେ କହିଲେ ଇନଭେଷ୍ଟିଗେଟର, ଆନାଲାଇଜର। ଇନଭେଷ୍ଟିଗେଟର ସବୁ ଜିନିଷକୁ ସିଏ ତନ୍ନ ତନ୍ନ କରି ପରୀକ୍ଷା କରୁଥିବେ, ଛାଡିବେନି। ଆନାଲାଇଜର ପୁରା ମାନେ ନିରୀକ୍ଷଣ କରିବେ, ଟେକ୍ନିକ ସବୁ ଦେଖିବେ। ଆଣ୍ଡ ଏ ମର୍ସିଲେସ୍ ଆନାଟୋମିଷ୍ଟ। ମର୍ସିଲେସ୍ ଆନାଟୋମିଷ୍ଟ ମାନେ ନିର୍ଦ୍ଦୟୀ ଭାବରେ ଆନାଟୋମିଷ୍ଟ ଜଣେ କଣ କରେ, ତୁ ଆମର ଯେତେବେଳେ ପିଲାମାନଙ୍କୁ ମେଡିକାଲରେ ଯେତେବେଳେ ପଢା ହଉଛି, ସେମାନେ ସର୍ଜରୀ କରିକି ଗୋଟାକୁ ଦେଖେଇବା, ଏ କରିବା ସେ କରିବା, ତାକୁ ପୁରା ତା ଭିତରେ ଡାଇଜେସିଭ ସିଷ୍ଟମ ଦେଖିବାର ଅଛି, ତେଣୁ ପୁରା କାଟି କୁଟି ଭିତର ଟା ପୁରା ଦେଖେଇବେ। ସେତେବେଳେ ନାଇଁ ନାଇଁ ତା କଷ୍ଟ ହବ, କାଟିବେନି, ଡାଇଜେଷ୍ଟ ଦେଖେଇବେନି, ସେମିତି ନଥାଏ। ତେଣୁ ଏଠି ଯୋଉ ହିସାବରେ କୁହାହଉଛି ଯେ ପ୍ରତ୍ୟେକ ଘଟଣାକୁ ସିଏ ଯେତେବେଳେ ଦେଖେ, ନିର୍ଦ୍ଦୟ ଭାବରେ ତାକୁ ପୁରା ତନ୍ନ ତନ୍ନ କରିକି ତାକୁ ପର୍ଯ୍ୟବେକ୍ଷଣ କରେ, ତାକୁ ତାର ଯେତିକି ଧାରଣା ରହିଛି ତାକୁ ନେଇକି ସେ ଆନାଲିସିସ୍ କରେ, ସେଥିରେ ସେ ଦୟା ଦେଖାଏନି। appeal to those qualities in him and let him acquire without knowing it the right temper and the necessary fundamental knowledge of the scientist। ସେ ତା ଭିତରେ ଏଇ ଯୋଉ ଆମର ବୈଜ୍ଞାନିକ ମନୋବୃତ୍ତି, ଯେମିତି ଜିଜ୍ଞାସା ଭାବ, ବିଜ୍ଞାନ ଆମେ କହୁ ସାଧାରଣତଃ ବିଶେଷ ଜ୍ଞାନବାନ, ତା ଅର୍ଥ ହଉଛି ପ୍ରତ୍ୟେକ ଜିନିଷରେ କାହିଁକି ହେଲା, ଏମିତି ନହେଇ ଏମିତି ହେଲେ କଣ ହବ, ଏଇ ବିଷୟରେ ଗୋଟେ ନୂଆ ଜାଣିବା ପାଇଁ ତା ଭିତରେ ଆଗ୍ରହ ଥିବ। ଏଇ ଯୋଉ ମନୋଭାବଟି, ବୈଜ୍ଞାନିକ ମନୋବୃତ୍ତି ତା ଭିତରେ ବୃଦ୍ଧି କରିବା ଦରକାର। Every child has an insatiable intellectual curiosity and turn for metaphysical inquiry, use it to draw him on slowly to an understanding of the world and himself। ସିଏ କରି କରିକି ଶିଖେ, କରି କରିକି ଶିଖେ, ଏବଂ କିନ୍ତୁ ତା ଭିତରେ ଏଇ ଜିନିଷ କ୍ୱାଲିଟି ଟା ଥାଏ, ନୂଆ କରିବା, ନୂଆ ଜାଣିବା, ଏଇ ସବୁ ଜିନିଷ ତା ଭିତରେ ଥାଏ। Every child has the gift of imitation। ଅନୁକରଣ କରିକି ମାନେ ତମେ ଯାହା କରୁଥିବ ତାକୁ ଦେଖି ଅନୁକରଣ କରି ଆଉ ଗୋଟେ ସେଇ ପ୍ରକାର କାର୍ଯ୍ୟ କରିବା, ଏଇ ସବୁ ଜିନିଷ ବାୟ ମାନେ ବର୍ନ ସବୁ ଚାଇଲ୍ଡଙ୍କ ପାଖରେ ଥାଏ। ଆମେ ଦେଖିଥିବା ଯେ ଛୁଆ ମାନେ, ଆମେ ଯଦି ତାଙ୍କ ଆଗରେ ପାଉଡର ଲଗଉଥିବେ, ତାପରେ ଆମେ ଥୋଇଥାଇ ଦେଇ ଗଲା ପରେ ସେ ପିଲା ତାକୁ ଖୋଲି ପାଉଡର ଫାଉଡର ମୁହଁ ଫୁହରେ ଚାରିଆଡେ ଲଗେଇ ସେ ଚାରିଆଡେ ପାଉଡର ପକେଇଥାଉ। ଛୋଟ ଛୁଆ ଟିକେ ହଉଥିବ, ସେ ବାପାଙ୍କ ଚପଲ, ବୋଉ ଚପଲ ସେ ପିନ୍ଧିକିରି ବଡ ଚପଲ ଏମିତି ଚାଲୁଥିବ, ଯେମିତି ସମସ୍ତେ ଚାଲନ୍ତି। ଏ ଅନୁକରଣ କରିବା ଏଇଟା ପ୍ରାୟ ସମସ୍ତଙ୍କ ପାଖରେ ଥାଏ। and a touch imaginative power, ସମସ୍ତଙ୍କ ଭିତରେ ପରିକଳ୍ପନାର ସାମର୍ଥ୍ୟ ଶକ୍ତି ଥାଏ। use it to give him the groundwork of the faculty of the artist। ତେଣୁ ସିଏ ତାକୁ ବ୍ୟବହାର କରେ, ଏବଂ ଗୋଟେ ଏପଟରେ କହିଲେ ବୈଜ୍ଞାନିକ ମନୋବୃତ୍ତି, ତା ସହିତ ଏପଟରେ କହିଲେ ଗ୍ରାଉଣ୍ଡ ୱାର୍କ ଅଫ ଦ ଫ୍ୟାକଲ୍ଟି ଅଫ ଦ ଆର୍ଟିଷ୍ଟ। ଆର୍ଟିଷ୍ଟ ଯେତେବେଳେ କାମ କରିବାକୁ ଯାଏ, ସେତେବେଳେ ସିଏ କେମିତି ପୂର୍ବ ପ୍ରସ୍ତୁତି କରେ, କଣ ଯୋଉଟାକୁ ସେ ରୂପ ଦେବାକୁ ଯାଉଛି, ଆଗ ତା ଭିତରେ ତାର ଇମେଜ ଟା କ୍ରିଏଟ ହୁଏ। ଯେମିତି କଳାକାରଟେ ଯେତେବେଳେ ମୂର୍ତ୍ତି ତିଆରି କରୁଛି, ଚିତ୍ରକରଟେ ଚିତ୍ର ତିଆରି କରୁଛି, ସେତେବେଳେ ସେ ଯୋଉ ଚିତ୍ର ତିଆରି କରିବ, ତାର ଗୋଟେ ଫୁଲ ଇମେଜ ସେ ତା ଭିତରେ ଆସେ, ତା ଭିତରେ ଆସେ। ଇମାଜିନେସନ ହୁଏତ କିଏ କୋଉ ସ୍ତରରୁ କରୁଥାଇପାରେ, ଜଣେ ଯଦି ଭଗବାନଙ୍କ ସହିତ ସଂଯୁକ୍ତ ହେଇ ରହିଲା, ତାହେଲେ ସିଏ ଉଚ୍ଚତର ସ୍ତର ସହିତ ସମ୍ପର୍କ କରି ସେଇ ଯୋଉ ଜାଗାଟା ବା ସେଇ ଯୋଉ ଘଟଣାଟା ତାକୁ ସେଠି ରୂପ ଦେବାକୁ ଚେଷ୍ଟା କରିପାରେ। କିନ୍ତୁ ପ୍ରତ୍ୟେକ ପିଲା ପାଖରେ ଏଇ ଜିନିଷଟି ଥାଏ, ଇମାଜିନେସନ ପାୱାର ଥାଏ। ତେଣୁ ଆମ କାମ ହଉଛି କଣ କହିଲେ, ଯେ ଆମେ ତାକୁ ଏମିତି ସୁଯୋଗ ସୃଷ୍ଟି କରିବା, ଯଦ୍ଵାରା ତା ଭିତରେ
ଏଇ ଯୋଉ आर्टिस्टिक सेंस जो आर्टिस्ट जो कार्यटी जो ता इमेजिनेटिव पावर जोटा हम कहले एक आर्टिस्ट सेटा होची तार एक निजस्व फैकल्टी से फैकल्टी जेमती ता भीतर डेवलप होई पारिबो यूज इट टू गिव हिम द ग्राउंड वर्क ऑफ द फैकल्टी ऑफ द आर्टिस्ट तमे ताको परिवेश जोगाओ इट इज by allowing nature to work that we get the benefit of the gifts she has bestowed in us. Humanity, in its education of children, has chosen to thwart and hamper her processes, and by so doing, has done much to thwart and hamper the rapidity of its onward march. Happily, Shanner ideas are now beginning to prevail, but the way has not yet been found. କହୁଛନ୍ତି ଏଇ ଯୋଉଟା କି ତା ଭିତରେ ଦିବ୍ୟ ଜନନୀ ଅଲରେଡି ଦେଇକି ଛାଡିଛନ୍ତି ତାକୁ ସେଟା ତା ପାଇଁ ଗୋଟେ ଗିଫ୍ଟ ଅଛି ସେଟା ତା ପାଇଁ ଗିଫ୍ଟ ତମେ ତାକୁ ହାମ୍ପର କରନି ତାକୁ ତା ବିକଶିତ ହବାକୁ ନ ଦେଇକିରି ତମେ ହାମ୍ପର କରୁଛ ଯଦି ତାକୁ ପ୍ରାକୃତିକ ଭାବରେ ବୃଦ୍ଧି ହବାକୁ ନ ଛାଡି ତମେ ତାପରେ ଯଦି ଥୋପିବ ଜବରଦସ୍ତ କେବଳ ଯେମିତି କହନ୍ତି ନା ରୋଟେସନ ମେଥଡରେ ବହି ଯେମିତି ପଢେଇଲା ଭଳିଆ ପଢେଇଲ ତାହେଲେ ସିଏ କଣ ହବ ନା ପରିପ୍ରକାଶ ହେଇପାରିବନି ଏବଂ ତାର ଯୋଉ ଅଗ୍ରଗତିର ଯୋଉ ପାବଛ ରହିଛି ତା ଦେହରେ ତାର ହାମ୍ପର ହବ ତାପରେ ଲେଖିଲେ ହାପିଲି ସ୍ୟାନର ଆଇଡିଆଜ ଆର୍ ନାଉ ବିଗିନିଂ ଟୁ ପ୍ରିଭେଲ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ସଚେତନ ହେଲେଣି ଏବଂ ଏଇ ଯୋଉ ଆଇଡିଆ ଥିଲା ସେ ଆଇଡିଆ ବି ବ୍ରେକ୍ କଲାଣି କିନ୍ତୁ ବର୍ତ୍ତମାନ କୋଉ ଉପାୟରେ ଅନ୍ତରାତ୍ମା ସହିତ ସଂଯୁକ୍ତ ହେଇ କାମ କରିବ ସେଇଟା ଏପର୍ଯ୍ୟନ୍ତ କେହି ନଟ୍ ଏଟ୍ ବିନ୍ ଫାଉଣ୍ଡ ତାକୁ କେହି ପାଇନାହାନ୍ତି କିନ୍ତୁ ସମସ୍ତେ ଟିକେ ଟିକେ ଚେଷ୍ଟା ହେଲେଣି ଯେ ଏଇ ଯୋଉ ମେଥଡ ପୁରୁଣା ମେଥଡ ଠିକ ନୁହଁ ଏବଂ ସେ ନିଜେ ନିଜକୁ ପରିପ୍ରକାଶ କରିବ କେମିତି ତାର ଗ୍ରୋଥ ହବ ସେ ବିଷୟରେ ସମସ୍ତେ ଜାଣିଲେଣି କିନ୍ତୁ ବାଟ ପାଇନାହାନ୍ତି ଦ ପାଷ୍ଟ ଥିଙ୍ଗସ ଏବାଉଟ ଆୱାର ନେକ୍ସଟ with all its prejudices and errors and will not leave us ଆମ ଭିତରେ ଯୋଉ ପୂର୍ବ କଳ୍ପିତ ଧାରଣା ଯୋଉ ଅଭିମତ ସବୁ ରହିଛି ସେ ଆମକୁ ଛାଡିକି ଯାଉନି it enters into our most radical attempts to return to the guidance of the all wise mother ମା ଆମର ଯିଏ ସର୍ବଜ୍ଞାତା ମା ତାଙ୍କ ଦ୍ଵାରା ପରିଚାଳିତ ହବା ପାଇଁ ସିଏ ବାଧା ସୃଷ୍ଟି କରେ ସବୁ ରିଟର୍ନ କରିବାକୁ ଚେଷ୍ଟା କରେ we ପ୍ରଭୁ ଲେଖୁଛନ୍ତି we must have the courage ଆମକୁ ସାହସ ରଖିବାକୁ ପଡିବ to take up clearer knowledge and apply it fearlessly in the interest of posterity ଆମ ପାଖରେ ସେଇ ଶକ୍ତି ସେଇ ସାହସ ଆମ ଭିତରେ ରହିବା ଦରକାର ଯେ ପ୍ରକୃତ ଜ୍ଞାନ ଯୋଉଟା ତାକୁ ନିର୍ଭୀକ ଭାବରେ ନିର୍ଭୟର ସହିତ ତାକୁ ପରିପ୍ରକାଶ କରିବ ଟିଚିଂ ବାଇ ସ୍ନିପେଟ୍ସ must be released the teaching by snippets must be relegated to the lumber room of dead sorrows ଏଇଟା ଆମେ କାଲିକି ଡିସ୍କସନ କରିବା ଟିଚିଂ ବାଇ ସ୍ନିପେଟ ଏଇଟା ଗୋଟେ ପଏଣ୍ଟ ଅଫ ଡିସ୍କସନ କିନ୍ତୁ ଆଜି ଏ ପାରାଗ୍ରାଫ ଟି ଖାଲି ପଢିଦବା teaching by snippet must be relegated to the lumber room of dead sorrows the first work is to interest the child in life work and knowledge to develop his instruments of knowledge with the utmost thoroughness to give him mastery of the medium he must use କହିଲେ ସେ ଯୋଉ ଯନ୍ତ୍ର ଗୁଡାକ ବ୍ୟବହାର କରିବ ତାକୁ ଆଗ ଶାଣିତ କର ସେଇଥିପାଇଁ ଇନ୍ଦ୍ରିୟ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଇନ୍ଦ୍ରିୟ ବିକାଶ ଉପରେ ଗୁରୁତ୍ୱ ଦିଆଯାଏ ପ୍ରି ସ୍କୁଲ ଭିତରେ ବା 7 ବର୍ଷ ଭିତରେ ଏଗୁଡା ସବୁ ଡେଭଲପ କରିବା ପାଇଁ ଆଗ ତମେ ଚେଷ୍ଟା କରିବା ଉଚିତ କିନ୍ତୁ ଟିଚିଂ ବାଇ ସ୍ନିପେଟ ଏଟା ଆମେ ପରେ ତ ଭଲରେ ଆଲୋଚନା କରିବା କିନ୍ତୁ ଏଠି ଖାଲି ଟିକେ ଟଚ୍ କରିକି ଆମେ ପଳେଇବା ଟିଚିଂ ବାଇ ସ୍ନିପେଟ ମଷ୍ଟ ବି ରିଲିଗେଟେଡ ଟୁ ଦ ଲୁମ୍ବର ରୁମ୍ ଆଣ୍ଡ ଡେଡ୍ ସରୋଜ ଆମେ ଯୋଉ ପିରିୟଡ ୱାଇଜ ଯୋଉ ଆମେ ପଢାଉ ବୋଲି ତାକୁ ଭାବୁ ସାଧାରଣତଃ ସବୁବେଳେ ଟିଚିଂ ବାଇ ସ୍ନିପେଟ ବୋଲି ଆକ୍ଚୁଆଲି କେବଳ ସେଇଟା ନୁହଁ ଟିଚିଂ ବାଇ ସ୍ନିପେଟ ହଉଛି କୌଣସି ଏକ ଯୋଉ ଯେତେବେଳେ ପିଲାଟିଏ ଶିକ୍ଷା ଗ୍ରହଣ କରୁଛି ବା ଶିକ୍ଷାଦାନ ପ୍ରକ୍ରିୟାରେ ଯେତେବେଳେ ଅଛି ସିଏ ଯୋଉଥିରେ ଇଣ୍ଟରେଷ୍ଟ ରହିଛି ତାକୁ ଭାଙ୍ଗି ଦେଇକିରି ପୁଣି ଆଉ ଗୋଟେ ଜିନିଷ ତା ଭିତରେ ଜବରଦସ୍ତ ଭର୍ତ୍ତି କରିବା
ये हूँ टीचिंग बाय स्निपेट्स। से जो आग्रह रे जो कार्य रे मनोनिवेश करुची एटा जेतेबेले आरंभ करुची तार रेगुलर स्कूलिंग सेतेबेले ता पूर्वरु एक्चुअली हमको तार इंद्रिय विकास, तार मानसिक दक्षतार विकास, ऑब्जर्वेशन पावर रो विकास, संकेंद्रित पावर रो विकास, मांसपेशी रो विकास, ये सब ऊपर अधिक गुरुत्व देवा उचित। सेतेबेले ताकू जदी आमे जेते प्रकार आइडिया आमे जानि सब ता भीतर पसिया को चेष्टा कले बारी बारी करी मु अबिका एटा पुरे देबी से एटा पुरे दबो से एटा पुरे दबो ताहले सेगुडा कह जाउ एक्चुअली टीचिंग बाय स्निपेट्स। सेटा धीरे धीरे गोटे बाह्य यांत्रिक रूप नेला जे हमर स्कूल रे पीरियड सिस्टम आगुरु जोटा खाली मान धारणा बा भावना रे बा जोटा कार्य चले ताकू गोटे सेप दिया ही जाइची पीरियड सिस्टम। तेणु गणित पीरियड रे गणित जाई पढ़ेले तापरे पुणी साइंस पढ़ेबे तापरे पुणी इतिहास पढ़ेबे जेतो जा पढ़ला पढ़े पढ़े चलिबे। तेणु सेति पई दीटा को जदि आमे लिंक करबा देखिबा ये होची टीचिंग बाय स्निपेट्स। किंतु प्रभु लिखचंती तमे ता भितरे द फर्स्ट वर्क इज टू इंटरेस्ट द चाइल्ड इन लाइफ। ता भितरे चाइल्ड भितरे लाइफ प्रति आग्रह वृद्धि करेबो ओ उत्साह आनी दबो वर्क एंड नॉलेज ज्ञान हासिल करिया पई कार्य करिया पई ता भितरे जेमती स्वतःस्फूर्त भाव प्रेरणा आसीबो टू डेवलप हिज इंस्ट्रूमेंट्स ऑफ नॉलेज विथ द अटमोस्ट थॉरोनेस। से जो मान यंत्र को व्यवहार करिवो जेमिति से पूरा थरो है कि व्यवहार करिवो तमान ता यंत्र गुडाक एते विकसित हो जाइथिबो जे सेटा को से भलो भाबरे परिप्रकाश करिवा पई सामर्थ्य हेइ परथबो। टू गिव हिम मास्टरी ऑफ मीडियम एंड हाँ ये आउटा कथा कहले टू गिव हिम मास्टरी ऑफ द मीडियम तार जो मातृभाषा रही ता ऊपर से आग प्रभुत्व हासिल करवा दरकार। आफ्टर वर्ड्स ता परे जाइकरी तमे द रैपिडिटी विथ व्हिच ही विल लर्न विल मेक अप फॉर एनी डिले इन टेकिंग अप रेगुलर स्टडीज। जदि एतिकी विकसित हो गला जोटा को नेकी से पछर अछि बोली आपण भाबुचंती जदि ता भितरे एई जिंस गुडाक डेभलप हो गला ताहले आउ जो जिंस से छाड़ी देइथला आउ डिले हबो नाही से तापर धाई धाई माडी जीवो। सेति पे लिखचंती फॉर ही विल लर्न विल मेक अप फॉर एनी डिले इन टेकिंग अप रेगुलर स्टडीज। रेगुलर स्टडी जो डिले हितला ताकू से मेकअप करनबो and it will be found that where now he learns a few things badly then he will learn many things thoroughly well। वर्तमान जो कष्ट होउची विरक्तिकर सहित एवं बेले बेले भूल आमे भी से जो ताकू मने रखुची बा ताकू पढ़ुची शिखुची जदि तार इंस्ट्रूमेंट विकास हो जाइथबो ताहले he will learn many things thoroughly। ताले से अनेक घटना पूरा आकुरेट जहा सेही भली भाबरे ताकू से देखि परिबो ताकू से व्यवहार करि परिबो तार यंत्र गुडिक तार हमर जो जो सामर्थ्य रही छै सामर्थ्य सब विकसित हे परिबो। तेणु ही विल लर्न मेनी थिंग्स थॉरोली वेल केतेबेले ना जेतेबे ता पूर्व प्रस्तुतिटा आग टिके स्ट्रांग हवा दरकार। हम पूर्व प्रस्तुति स्ट्रांग हे न थाए आमे पिला को सब्जेक्ट वाइज पढ़ाऊ सी खाली ताकू बोर हुए बोर है कि तापर से कौन हुए धीरे धीरे तार पाठ प्रति आग्रह कमी जाए। तेणु बयस बढ़िया सहित आग्रह कमिबाटा बढ़ी बढ़ी चलता है। तेणु आमको एप्रति सचेतन हवा पड़ो जागरूक ही रहा पड़ो जाग्रत भाव में कौ कौ पदक्षेप नहीं हम ताकू आम निजे तैयारी कर माँ आम सारिबा साइलेंस।
Ma. Thank you all, Aravar.